ଆମ ଦେଶର ଆଦିମ ଜନଜାତି ସମ୍ପ୍ରଦାୟଙ୍କ ସାମଗ୍ରିକ ବିକାଶ, ସେମାନଙ୍କ ନିକଟରେ ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ଓ ସେମାନଙ୍କୁ ବିକଶିତ ଭାରତ ନିର୍ମାଣରେ ସାମିଲ କରିବା ପାଇଁ ସରକାର ପ୍ରତିବଦ୍ଧ। ଏହି ପ୍ରତିବଦ୍ଧତାକୁ ସାକାର କରିବା ଲକ୍ଷ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ପିଏମ୍ ଜନମନ। ଘର ହେଇନଥିଲା, ହଇରାଣ ହେଉଥିଲୁ। ଆଉ ଢଳେଇ ଘର ମୋଦି ସରକାର ଦେଲେ। ଆଉ ଏଇନେ ଆମର ସୁବିଧା ନାହିଁ। ଏଇନେ ଆମେ ଢଳେଇ ଘରେ ରହିଲୁ। ଆଉ ହାତୀକି ଭୟ ଲାଗୁଥିଲା, ଆଉ ହାତୀ ହୁତା ଆସିଲେ ଭୟ ନାହିଁ। ମୋଦି ସରକାରକୁ ଧନ୍ୟବାଦ। ଓଡ଼ିଶାର କେନ୍ଦୁଝର, ରାୟଗଡ଼ା, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ, ନୂଆପଡ଼ା, ମାଲକାନଗିରି, ସୁନ୍ଦରଗଡ଼, କନ୍ଧମାଳ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଓ ଯାଜପୁର ଆଦି 14ଟି ଜିଲ୍ଲାରେ ବାସ କରୁଥିବା 13 ବର୍ଗର ଆଦିମ ଜନଜାତିଙ୍କୁ ଆବଶ୍ୟକ ଗୁଣାତ୍ମକ ଭିତ୍ତିଭୂମି ଏହି ଅଭିଯାନ ମାଧ୍ୟମରେ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଗମନାଗମନ, ବିଦ୍ୟୁତୀକରଣ, ସୁରକ୍ଷିତ ବାସଗୃହ ଭଳି 11ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏହି ଅଭିଯାନ ମାଧ୍ୟମରେ ଅନେକ ମୌଳିକ ସେବା ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ବ୍ଲକର ଛାଟିଆ ଓ ଚିରୁଳେଇ ଗ୍ରାମରେ ଦେଖିବାକୁ ମିଳିଛି ଏହାର ସଫଳ ରୂପାୟନ। ଆମେ ଚାଳ ବରଡ଼ା ଘରେ ରହିଥିଲୁ, ବହୁତ ଦୁଃଖ କଷ୍ଟ କରିଛୁ। ଆଉ ମୋଦି ସରକାର ଆମକୁ ଘର ଖଣ୍ଡେ ଖଣ୍ଡେ ଦେଇ ଆମେ ଏଇନୁ ଖୁସି। ଏହି ଦୁଇଟି ଗାଁରେ ବାସ କରନ୍ତି 36ଟି ଜୁଆଙ୍ଗ ପରିବାର, ଯେଉଁମାନଙ୍କ ମଧ୍ୟରୁ ପୂର୍ବରୁ 16 ଗୋଟି ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ହୋଇଥିବା ବେଳେ ଅବଶିଷ୍ଟ 20 ପରିବାରଙ୍କୁ ପିଏମ୍ ଜନମନ ଗୃହ ମଞ୍ଜୁର କରାଯାଇଛି। ଆଜ୍ଞା, ଏଇ ଯେଉଁ ମୋଦି ଯେହେତୁ ଆମକୁ ଧନ ଜନ ମନର ଘରଟେ ଦେଇଛନ୍ତି ଯେହେତୁ, ଆଜ୍ଞା, ମୁଁ ବହୁତ ଖୁସିରେ ଅଛି। ଆଜ୍ଞା, ଏତିକିରେ ଆଜ୍ଞା ମୁଁ ମୋଦିଙ୍କୁ ଆଜ୍ଞା ବହୁତ ଧନ୍ୟବାଦ ଜଣାଉଛି। ମୋର ଚାଳ ଘର ଥିଲା ଆଉ ବରଡ଼ା ବି ଡେରା ଘର ସବୁ ଥିଲା। ଆଉ ତେଣୁ ସାପ ବେଙ୍ଗ ପଶି ଯାଉଥିଲେ, ବହେ ପାଣିରେ ମୁଁ ପହଁରି ଯାଉଥିଲି। ତେଣୁ ସରକାର ଯେ ମୋଦି ସରକାର ଘର ଦେବାରୁ ମୁଁ ଟିକେ ସୁଖ ଶାନ୍ତିରେ ସାରେ ମୁଁ ଅଛି। ଆଉ ଏବେ ମୋଦି ସରକାର ଘର ଦେଲାଠୁ ଆମେ ଏବେ ଶାନ୍ତିରେ ଅଛୁ ଆଉ। ଆଉ ଆଗରେ ଚଣ ଘରେ ରହୁଥିଲୁ। ବର୍ଷା ପବନ ହେଉଥିଲା, ଗଳୁଥିଲା, ସାପ ଆଉ କେତେ ପଶୁଥିଲେ। ଆଉ ଛାତ ଘର ହେଇଗଲା। ଛାତ ଘର ହେଇକିରି ନା ମୁଁ ଏଇଟା ଶାନ୍ତିରେ ରହୁଛୁ ଆଉ ସୁବିଧାରେ ରହୁଛୁ। ଆଉ ମୋଦି ସରକାର ହେଇକିରି ଆମକୁ ଆଉ ଛାତ ଘର ଦେଇଛନ୍ତି। ଆମେ ମାଟି ଘର କରିକିରି, କୁଢ଼ ଡେରା ଦେଇକିରି ଆମେ କରିଥିଲୁ। ସେତେବେଳେ ଆମକୁ ସବୁ ଭୟ ଲାଗୁଥିଲା। ଏତେବେଳେ ଆମକୁ ମୋଦି ସରକାର ଆମକୁ ଭଲରେ ଘର ଖଣ୍ଡେ ଖଣ୍ଡେ ଦେଲେ। ଆଉ ଏଥର ଆଉ ପାଣି ପବନ ଆଉ ବାତ୍ୟାକୁ ଆଉ ଭୟ ନାହିଁ ଆମର। ଏହି ଅଭିଯାନ ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। ସେମାନଙ୍କ ମୁହଁରେ ଫୁଟି ଉଠିଥିବା ହସ ଏହାର ନିଚ୍ଛକ ପ୍ରମାଣ। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଡବଲ ଇଞ୍ଜିନ୍ ସରକାର ଫଳରେ ଆଦିମ ଜନଜାତିମାନଙ୍କର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ପିଏମ୍ ଜନମନ ମାଧ୍ୟମରେ ପ୍ରତ୍ୟେକ ଘରକୁ ପକ୍କା ଘର କରିବା, ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା କରିବା ଏବଂ ତାଙ୍କ ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ଗ୍ରାମୀଣ ଯୋଜନାରେ ଯୋଡ଼ିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେହି ଦୃଷ୍ଟି ନେଇ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପିଏମ୍ ଜନମନ ମହାଅଭିଯାନ, ଆଦିମ ଜନଜାତିଙ୍କ ବଢ଼ିବ ମାନ।